ହବନି। ସେମିତି କହିବନି କହିଦଉଛି। କଣଟା ଭୁଲ କହିଲି? କଣଟା ମୁଁ ଭୁଲ କହିଲି? ତମେ କଣ ଭାବୁଛ ବୋକା? ଯଦି ମୋ ଦ୍ୱାରା କିଛି ହବନି ଝିଅ ଜନ୍ମ ରଖିବି ତମେ ମା ହେଲ କେମିତି? ମୁଁ ବାପା? ନାଇଁ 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 ମୁଁ ଆଉ ବାପା ହେଇ ରହିବି। ସବୁ ସବୁ କଣ କରିପାରି? ତମେ ତ ମତେ ଭୁଲ ବୁଝିଲ, ବିଶ୍ୱାସ କଲନି। କୁହ କଣ କଲେ ଆଉ ତମେ ବିଶ୍ୱାସ କରିବ? ମୋ ତଣ୍ଟି ଚିପି ମତେ ମାରି ଦିଅ। ମୁଁ ଯୋଉ ଭୁଲ କରିଛି, ମୁଁ ଯୋଉ ପାପ କରିଛି ତମକୁ ଅବିଶ୍ୱାସ କରି ସେ ପାପର ଟିକେ ପ୍ରାୟଶ୍ଚିତ୍ତ କରିବାକୁ ଦିଅ। ମୋ ତଣ୍ଟି ଚିପି ମାରି ଦିଅ। ସତ୍ୟ ମୋ ତଣ୍ଟି ଚିପି ମାରି ଦିଅ। ତମକୁ ମାରିଦେଲେ ମୋ ଝିଅ କଣ ଫେରି ଆସିବ? ଫେରି ଆସିବ ମୋ ଖୁସି ଆଉ ଫେରି ଆସିବ ମୋ ବାପା ଡାକ। ବାବୁ ମତେ ମୁଠେ ଟିକ ଦିଅ। ଟଙ୍କା ପଇସା କି ଚାଉଳ ନୁହେଁ, ମୁଠେ ପ୍ରାୟଶ୍ଚିତ୍ତର ଭିକ। ସତ୍ୟ ପ୍ରଧାନ ଭଳି ଦେବତାକୁ ମୁଁ ଦାରୁ ଭାବି ଛୁରୀରେ ଯୋଉ ଆଘାତ କରିଛି, ସେଥିପାଇଁ ମତେ ପ୍ରାୟଶ୍ଚିତ୍ତର ଭିକ୍ଷା ଦରକାର। ମତେ ମୁଠେ ଭିକ୍ଷା ଦିଅ ବାବୁ। ପ୍ରଥମେ ପାପିନି ମୁଁ, ମୋ ପାପର ବି ପ୍ରାୟଶ୍ଚିତ୍ତ ନାହିଁ। ବାବୁ କର୍ମର ବି ପ୍ରାୟଶ୍ଚିତ୍ତ ନାହିଁ। ହେ ମହାମାନବ, ତମେ ଆମକୁ ଶାସ୍ତି ଦିଅ। କାଲି ପତି ଶାସ୍ତି ଭିକ୍ଷା ମାଗୁଛୁ। କଣ ଅଛି ମୋ ପାଖରେ? କଣ ଦେବି? ଘର ଥିଲା ଘର ନାହିଁ, ସଂସାର ଥିଲା ସଂସାର ନାହିଁ, ସ୍ତ୍ରୀ ନାହିଁ କି ଝିଅ ବି ନାହିଁ। ମୁଁ ତ ଗୋଟେ ନିଃସ୍ୱ ଭିକାରୀ। କିଏ ଭିକ୍ଷା ଦେବି ତମ ମାନଙ୍କୁ? ମୋର କିନ୍ତୁ ତ ସ୍ତ୍ରୀଟା এইটা মোর ঘর। ভুল কইলু কেকে বিহাই বাপ উড়িয়া মা বিহাই তুমি এবার পক্কা ভঙ্গা কিন্তু ସବୁ ମୋର ଦିନ ବଛି ଯୋଉଠି ଦିମାଗ କାମ କରେ ନା ସେଇଠି ବାହାରେ କେକେର ଆନ୍ଧ୍ରା ପଡୁ ତୁ କହିଲୁ ଭିଡିଓ ବେଳେ ଗୋଟେ ଡାଇଲଗ କହୁଛୁ ସେଇଟା ତ ଭିଡିଓ କଣ ରେ ମୁଁ ମତେ ଖରାପ ରାସ୍ତାରେ ଛିଡ଼ା କରିଦେଇଛି ଆଜି ତତେ କଣ ଦେଖୁଛୁ ଏଉଠୁ ଫୁଟେଇବି 6 ମାସ ଖଣ୍ଡେ ଉପରେ ରହିବୁ ଉଡ଼ିକି ସେମିତି আমার নিজ বুকু গুলি করলে অক্ষয় পুণ্য জগতে ধর্মরা ভোজয় মু কিছু ভুল করনি মু কিছু পাপ করনি মু পুণ্য করছি পুণ্য ମୁଁ ତମକୁ ବହୁତ ଅଭିନୟ କରୁଛି ବହୁତ ଅବିଚାର କରୁଛି ଠାକୁରଙ୍କୁ ଡାକୁଛି ଆର ଜନ୍ମରେ ମୋ ପୁଅ ନୁହଁ ତମେ ମୋ ପୁଅ ଜନ୍ମ ନେବ ମତେ କ୍ଷମା କରିଦିଅ ଭାଇ। ନାଇଁ ସତ୍ୟ ଭାଇ, ହଁ ମୁଁ ତତେ କ୍ଷମା କରିବି କିନ୍ତୁ ଗୋଟେ ସର୍ତ୍ତ ତତେ ନାଇଁ ନାଇଁ ଆମ ପିଲାଟା ତମେ ମାରିବା ମୋରି କର୍ମଫଳ ପାଇଁ ପିଲାଟି ମାରିଛ ଧର୍ମଦଣ୍ଡ ହଉଛି ଏ ମା ପ୍ରିୟା ଚାଲ ମୋ ଘରକୁ ଫେରି ଚାଲ ସତ୍ୟ ତମେ ମୋ ଘରକୁ ଫେରି ଚାଲ ମୋ ଛୁଆ ଚାଲି ଆଜି ତୁ ମୋରି ଘରକୁ ରହିବୁ ସମୁଦ୍ର ବୁଝ କୁଆଡ଼େ ଯିବି ଶକ୍ତି ମୁଁ ପରା ଭିକ୍ଷା ଧରି ଭରି ସାରିଛି ସତ୍ୟ ଫେରିଯିବ ସେଇଠି ଯୋଉଠୁ ସେ ଆସିଥିଲା ସତ୍ୟ ଖୋଜିବ ସତ୍ୟକୁ ଏ ଅସତ୍ୟ ସଂସାର ଭିତରେ ଅନିଶ୍ୱାସୀ ପଡ଼ିଲେ ସତ୍ୟ ଭିତରେ କଣ କହୁଛ କିଛି ସତ୍ୟଂ ଶରଣଂ ଗଚ୍ଛାମି ଧର୍ମଂ ଶରଣଂ ଗଚ୍ଛାମି ସଂଘଂ ଶରଣଂ ଗଚ୍ଛାମି ସଂସାର ମନ୍ତ୍ର ଛାଡ଼ି ମୁଁ ଗୋଟିଏ ମନ୍ତ୍ର ମୁହଁରେ ଉଚ୍ଚାରଣ କରିବି ଭିକ୍ଷାଂ ଦେହି ଭିକ୍ଷାଂ ଦେହି ଭିକ୍ଷାଂ ଦେହି I
Say